ରେଡିଓ ମେକାନିକରୁ ଯାତ୍ରା ମାଲିକ 200ରୁ ଉର୍ଦ୍ଧ ପରିବାରକୁ ଯୋଗାଉଛନ୍ତି ରୋଜଗାର। ଦିନ ଥିଲା ନିଜ ପରିବାର ପ୍ରତିପୋଷଣ ପାଇଁ ଅସମର୍ଥ ଥିଲେ, ଆଉ ଆଜି ସେ ଜିରୋରୁ ହିରୋ ସାଇଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇର ଲକ୍ଷ୍ମୀକାନ୍ତ ରାଉଳ। ବା ଗ୍ରାମର ଲକ୍ଷ୍ମୀକାନ୍ତଙ୍କ ଘର ବହୁ ଦୁଃଖ ଅନାଟନ ଭିତରେ ଚାଲୁଥିଲା। ଗୁଜୁରାଣ ମେଣ୍ଟାଇବା ପାଇଁ ଗୋପାଳ ଦାସଙ୍କ ଦୋକାନରେ ଦୀର୍ଘ 10 ବର୍ଷ ଧରି ରେଡିଓ ଏବଂ ଟିଭି ମରାମତି କାମ କରିଥିଲେ ଲକ୍ଷ୍ମୀକାନ୍ତ। ପରବର୍ତ୍ତୀ ସମୟରେ ମାଳିପାଟିରେ ମାଇକ୍ ଅପରେଟର ଭାବେ 5 ବର୍ଷ କାମ କରିଥିଲେ, ଆଉ ସେହିଠାରୁ ହିଁ ଆରମ୍ଭ ହୋଇଥିଲା ଜୀବନଯାତ୍ରା। ନିଜ ଧର୍ମପତ୍ନୀଙ୍କ ସହାୟତାରେ ପ୍ରଥମେ ଗ୍ରାମର ମା ତାରିଣୀ ନାଁରେ ଏକ ଯାତ୍ରା ପାର୍ଟି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାରା ତାରିଣୀ ଏବଂ ରୟାଲ ଚ୍ୟାଲେଞ୍ଜ ନାମକ 2 ଯାତ୍ରା ପାର୍ଟି ତିଆରି କରିଥିଲେ ଲକ୍ଷ୍ମୀକାନ୍ତ। ନିଜେ ଚଳିବା ସହ ପାଖାପାଖି 200 ପରିବାରକୁ ସ୍ୱାବଲମ୍ବୀ କରିଛନ୍ତି ଲକ୍ଷ୍ମୀକାନ୍ତ। ଗୋପାଳ ଚନ୍ଦ୍ର ଦାସ, ସିଏ ପ୍ରଥମେ ମୋତେ ଏହି ଲାଇନ୍କୁ ନେଇଥିଲେ। ଏହି ଲାଇନ୍ରେ ନେଲା ପରେ ମୁଁ ଜଣେ ସାଉଣ୍ଡ ଅପରେଟର ଥିଲି। ମୁଁ ଲୋକ ପାଟରେ ଚାକିରି କରୁଥିଲି, ମୁଁ ଭାବିଲି ମୁଁ ନିଜେ ଯାତ୍ରା କଲେ ମୋ ପାଖରେ କିଛି ଏନଗେଜ୍ ହୋଇପାରିବେ, ପ୍ଲସ୍ ମୁଁ ନିଜେ ବି ରୋଜଗାରକ୍ଷମ ହୋଇପାରିବି, ଆଉ ପର ଅଧୀନ ରହିବି ନାହିଁ। ସେଇପାଇଁ ଏଇ ପ୍ରେରଣା ଏଇ କାମକୁ ମୁଁ ଆଗେଇ ନେଇଛି। ଆଉ ମ୍ୟାରେଜ୍ କରିସାରିଲା ପରେ ଭାବିଲୁ ଆଉ ପର ପାଖରେ ଚାକିରି କରିବା ପାଇଁ ମାନେ ଇଚ୍ଛା ହେଲାଣି। ସେଠୁ ନିଜ ଗୋଡ଼ରେ ନିଜେ ଠିଆ ହୋଇକିନା ଆଉ ଯାତ୍ରା ପାର୍ଟି ଗୋଟେ ତାରିଣୀ ଗଣ ନାଟ୍ୟ କଲୁ। କରିସାରିଲା ପରେ ତାପରେ ତା ପର ବର୍ଷ ରୟାଲ ଚ୍ୟାଲେଞ୍ଜ ଆଉ ତାରା ତାରିଣୀ ଗଣ ନାଟ୍ୟ କରିଥିଲୁ। ପ୍ରାୟ 200 ପାଖାପାଖି ଆଉ ଲୋକ ଚାକିରି କରିଛନ୍ତି ଆମ ପାଖରେ। ଓଡ଼ିଶା ଓ ଓଡ଼ିଶା ବାହାରେ ଯାତ୍ରା କରି ବେଶ ସୁନା ଅର୍ଜନ କରିବା ସହିତ ପୁରସ୍କାର ମଧ୍ୟ ପାଇଛନ୍ତି। ମାଳିପାଟିରୁ ଯାତ୍ରା ଆରମ୍ଭ କରି ସେ ବର୍ତ୍ତମାନ ବଡ଼ ବଡ଼ ଅପେରା ସହିତ ଟକ୍କର ଦେଉଛନ୍ତି, ଏହାସହ ଲୋକଙ୍କୁ ଭଲ ରୋଜଗାର ମଧ୍ୟ ଯୋଗାଉଛନ୍ତି। ବାବଦରେ ପେମେଣ୍ଟ ବାବଦରେ ଦରମା ବାବଦରେ ଏଠି କିଛି କମ୍ପେୟାର ନାହିଁ। ଯେତେବେଳେ ଚାହିଁବ ମାନେ ପଇସା ବାବଦରେ ମୋ ଜାଣିବା ଭିତରେ ଏଠି ମୋତେ କିଛି ମାନେ ସବୁ ଠିକ୍ଠାକ୍ ଅଛି, ଆଉ ବାକି କଳାକାର ଦୁଃଖ ସୁଖ କଥା ବହୁତ ଖୁସି ଅଛି, କାହିଁକିନା ସେ ଜାଣିଛନ୍ତି କଳାକାରଙ୍କ ବାବଦରେ, ସେ ଜାଣିଛନ୍ତି ନିଜେ ଜଣେ କଳାକାର ବହୁତ କଷ୍ଟ କରିକି ସେ ପାର୍ଟି କରୁଛନ୍ତି, କଳାକାରଙ୍କ ବାବଦରେ ଜାଣିଛନ୍ତି ସବୁ କଥା, ତେଣୁ ତାଙ୍କ ପାଖରେ ରହିବା ପାଇଁ ବହୁତ ଖୁସି ଲାଗୁଛି। ଲକ୍ଷ୍ମୀକାନ୍ତ ଏବେ ବେକାର ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ରୋଜଗାର କରିବାକୁ ସମସ୍ତ ଯୁବକ ଯୁବତୀଙ୍କୁ ଦେଇଛନ୍ତି ବାର୍ତ୍ତା। ଭୁବନେଶ୍ୱରରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।